ନମସ୍କାର, ମୁଁ ଅନୁସୟା ମଣ୍ଡଳ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ହେଉଛି କ'ଣ ନା ଇନ୍ଦ୍ରିୟମାନଙ୍କୁ କିପରି ନିଜ ଆୟତ୍ତରେ ରଖିବେ। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ନ ରଖିଲେ ସୁଖ ପାଇବ କିପରି? ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଦୁଇଟି ଇନ୍ଦ୍ରିୟ ଖୁବ୍ ମାରାତ୍ମକ। ପ୍ରଥମଟି ହେଲା ଜିହ୍ୱା, ଦ୍ୱିତୀୟଟି ହେଲା ଲିଙ୍ଗ। ଏହି ଦୁଇଟି ଇନ୍ଦ୍ରିୟ ମନୁଷ୍ୟ ଜୀବନକୁ ନଷ୍ଟଭ୍ରଷ୍ଟ କରି ପକାଏ। ଜିହ୍ୱାକୁ ସନ୍ତୁଷ୍ଟ କରିବାକୁ ଯାଇ ମନୁଷ୍ୟ ରୋଗକୁ ସ୍ୱାଗତ କରେ। ଲିଙ୍ଗକୁ ସନ୍ତୁଷ୍ଟ କରିବାକୁ ଯାଇ ଜୀବନକୁ ନଷ୍ଟ କରେ। ତେଣୁ ଏହି ଦୁଇଟିକୁ ଯେଉଁମାନେ ନିଜ ଆୟତ୍ତରେ ରଖି ଜୀବନ ବିତେଇଥାନ୍ତି, ସେମାନେ ସାଧୁରେ ଗଣା ହୁଅନ୍ତି। ଇନ୍ଦ୍ରିୟମାନଙ୍କୁ କିପରି ନିଜ ଆୟତ୍ତରେ ରଖିବେ, ତାହା କଚ୍ଛପମାନଙ୍କ ଠାରୁ ଶିକ୍ଷା କର। କଚ୍ଛପର ଚାଲିଚଳନକୁ ଲକ୍ଷ୍ୟ କଲେ ଜାଣିପାରିବ ସେ କେତେ ସାବଧାନତା ଅବଲମ୍ବନ କରି ବାଟ ଚାଲେ। ଯଦି ଜାଣିଲା ଆଗକୁ ବିପଦ ଅଛି, ତେବେ ନିଜର କାଢ଼ିଥିବା ବେକଟିକୁ ତାର ଶରୀର ଭିତରକୁ ନେଇ ଚୁପ୍ ହେଇ ରହିଯାଏ। ବିପଦମୁକ୍ତ ଅବସ୍ଥା ଜାଣିଲେ ବେକକୁ କାଢ଼ି ବାଟ ଚାଲେ। ଠିକ୍ ସେହିପରି ଯେତେବେଳେ କର୍ମଯୋଗୀ ଇନ୍ଦ୍ରିୟଗଣକୁ ନିଜ ଆୟତ୍ତକୁ ନେଇଯାଏ, ସେତେବେଳେ ତାର ବୁଦ୍ଧି ପ୍ରତିଷ୍ଠିତ ହୋଇଥାଏ। ଜିହ୍ୱା ଏବଂ ଲିଙ୍ଗ ପରି ଭାଷାର ସଂଯମ ରକ୍ଷା କରିବା ଜରୁରୀ। ଏକମାତ୍ର ଭାଷା ହେଉଛି ମନୁଷ୍ୟର ପରିଚୟ। ଅସଂଯତ ଭାଷା କ୍ରୋଧକୁ ବଢ଼ାଏ। କ୍ରୋଧ ବଢ଼ିଲେ ମନୁଷ୍ୟ ହିତାହିତ ଜ୍ଞାନ ହରାଏ, ବୁଦ୍ଧି ନଷ୍ଟ ହୁଏ। ଠିକ୍ କ'ଣ ଭୁଲ କ'ଣ ବୁଝି ନପାରି ଏପରି ଏକ ଘଟଣା ଘଟେଇ ଦିଏ, ଯାହା ଫଳରେ ଜୀବନର ଅଧପତନ ହୁଏ। ତେଣୁ କ୍ରୋଧୀ ଲୋକଙ୍କ ଦ୍ୱାରା କୌଣସି ଭଲ କାମ ହୋଇପାରେ ନା କି କାହାରିଠାରୁ ସେ ଆଶୀର୍ବାଦ ପାଇପାରେ ନା। ତେଣୁ କ୍ରୋଧକୁ ଯେଉଁମାନେ ଦମନ କରିଥାନ୍ତି, ସେମାନେ ଭଲ ଲୋକରେ ଗଣା ହୁଅନ୍ତି।